ଓଡ଼ିଶାରେ ବିଜେପି ମେଣ୍ଟ ନେଇ ସ୍ପଷ୍ଟ ହେଉନି ଚିତ୍ର। ତାହାଙ୍କ ପାଖରେ ଅଟକିଛି ବିଜେପିର ନିଷ୍ପତ୍ତି। ତିନି ଦିନ ହେଲାଣି ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ। ଆଶା କରାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରେ। या पूर्व गत दुई दिन हेब नूआदिल्ली में राज्य बीजेपी नेतांक मध्यरे घन घन बैठक सरी। राज्यर समस्त लोकसभा एवं विधानसभा आसन को नहीं रिपोर्ट प्रस्तुत होता बेले केन्द्रीय नेतृत्व निकट में यह उपस्थापन करा जाए। मुख्यमंत्री नवीन पटनायक बड़ घोषणा, राज्य में आज 22 नुआ एनएससी गठन को मंजूरी देते मुख्यमंत्री। 13 जिले में 22 नूतन विज्ञापित अंचल परिषद गठन सह गंजाम भंजनगर एनएससी को म्युनिसिपालिटी भाव उन्नीत कर। बढ़ला मेयर का दरमा 8000 टंकारु 50000 टंका बढ़ी मेयर का दरमा। राज्यर 5 महानगर निगम 48 पौर परिषद और 68 विज्ञापित अंचल परिषदर मेयर डेपुटी मेयर अध्यक्ष उपाध्यक्ष कॉर्पोरेटर और काउंसिलर का दरमा और भत्ता बढ़ावा नहीं बड़ घोषणा कर मुख्यमंत्री नवीन पटनायक। पद्म सम्मान पाई व्यक्ति को प्रतिमास मिल 25000 टंकार सम्मान राशि। सम्मान प्रदान करने को घोषणा कर मुख्यमंत्री नवीन पटनायक। एने मुख्यमंत्री कार्यालय पक्ष सूचना दिया। नवीन निवास में पंचायतराज अनुष्ठान प्रतिनिधि भिड़ भत्ता बढ़ा पर मुख्यमंत्री और 5 अध्यक्ष को जनाई धन्यवाद। गतका सरपंच और जिला परिषद सभ्यों दरमा 10000 टंका वृद्धि कर मुख्यमंत्री। राजधानी में गांव साथी विक्षोभ प्रदर्शन, दरमा वृद्धि दाबी से राजरास्तार आंठेले हाथ जोड़ी सरकार को निवेदन कले हजार हजार कर्मचारी। मासिक 10000 टंका प्रदान दाबी नहीं भुवनेश्वर लोयर पीएमजी रे आंदोलन को ओह्लाई स्वच्छ साथी। भुवनेश्वर शिशु भवन छक छात्र कांग्रेस पुलिस धस्ताधस्ती, ब्यारिकेड भांगी नवीन निवास अभिमुखे जावाप उद्यम बेले छात्र कांग्रेस नेता अटकला पुलिस। फल पुलिस सहित छात्र कांग्रेस नेता ठेलापेला होता। आसंता काली ठारु सारा राज्य में आंदोलन को ओह्लैबे मेडिकल छात्र छात्री। एने आज भीमसार घोषणा करिछन्ते मेडिकल छात्र छात्री। जूनियर डाक्टर आसोसिएशन एवं मेडिकल छात्र संगठन दाबी पूरण न होबारु एभली निष्पत्ति नेइछन्ते छात्र छात्री। अर्थतत्व चिटफंड मामला इदिरे व्यवसायी विनीत ललानी हाजर होबा परे चालिछि माराथन जेरा। प्रथम पर्याय जेरा परे एबे द्वितीय पर्याय जेरा आरंभ होइछि। मार्च 7 तारीख में ईडी पक्षरु अर्थतत्व चिटफंड रे संपृक्त अभियुक्त मानक घरे चढ़ाउ करथिले ईडी एवं ईडी रे हाजर होइछन्ति व्यवसायी। आंदोलन हटिले बीएमसी सफेई कर्मचारी। आज सका मेयर सहित आलोचना पर आंदोलन स्थगित रखी सफेई कर्मचारी संघ। दुई दिन भितर दाबी पूरण नहले पुणी थे संघ आंदोलन को ओह्लैब चेतावनी। सफे कर्मचारी आंदोलन पर प्रस्तुत हेले स्वच्छ साथी। दरमा वृद्धि नहीं मेयर सहित आलोचना कर पूर्व एम दरमा 7000 टंका गतकाल 1000 टंका वृद्धि कर सरकार। हेले वर्धित दरमे असंतुष्ट अच्छा स्वच्छ साथी। संबलपुर जीएम विश्वविद्यालय में जेएनयू प्रोफेसर निवेदिता मेनन को विरोध। महिला दिवस पर एक कार्यक्रम को जोगदे आसता बेले प्रोफेसर निवेदिता किसी छात्र छात्री विरोध कर देखा मिली। श्रीमंदिर भितर सेवायतों मध्य मारपीट, पाड़ी खटिबा को नहीं विमला मंदिर निकट में हाताहाती होती दुईज सेवायत। सेवायत श्याम पंडा आहत होगा सहित जिला सदर मुख्य चिकित्सालय में भर्ती कर। मोहना गंद्रगिरी गांव में हत्याकांड को नहीं उत्तेजना। घटनास्थल में 4 प्लाटून पुलिस फोर्स मुतयन होता बेले न्याय दाबी से रास्तारोक कर स्थानीय लोके। पूर्व शत्रुता को नहीं युवक को होता छुरामाड़। बाहागर शोभायात्रा चलता बेले युवक को छुरामाड़ कर अभियुक्त। मयूरभंज बांगिरीपुस्ती थाना जगन्नाथ खुंटा गां निकट में ट्रक दुर्घटना। घटनास्थल में ही चलीगला ड्राइवर और हेल्पर जीवन। जातीय राजपथ 18 निकट सुवर्णरेखा केनाल में खसी पड़ी ट्रक। नदी में पानी नथिबारु पत्थर में पिटी हुई दुई जनों मृत्यु होता जमापड़। बालेश्वर हलदीपदा निकट में मर्मंतुद सड़क दुर्घटना। जड़े मृत दुईज गुरुतर। सोरू बस्ता जाता बेले एक पिकअप भान को पछपटू धक्का दिला ट्रक। घटनास्थल में जनक मृत्यु होता बेले दुईज गुरुतर होती।
ଭାରସାମ୍ୟ ହରାଇ ବିଲକୁ ଖସିଲା ବସ୍। ତଳପକେ ବର୍ତ୍ତିଲେ ପ୍ରାୟ 25 ଜଣ ଯାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଅଭିମୁଖେ ଆସୁଥିବା ଏକ ଘରୋଇ ବସ୍ ଗୋବିନ୍ଦପୁର ନିକଟରେ ଭାରସାମ୍ୟ ହରାଇଥିଲା। ବିଲ ଭିତରକୁ ଖସି ପଡ଼ିଥିଲା ବସ୍ଟି। ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଟ୍ରକ୍ ପଛରେ ପିଟିଲା ଟ୍ରକ୍। ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। କାମାକ୍ଷାନଗର ଥାନା ପଥରଖମ୍ବ ନିକଟରେ ଆଜି ଭୋରରୁ ଏକ ଟ୍ରକ୍କୁ ପଛପଟୁ ପିଟିଲା ଆଉ ଏକ ଟ୍ରକ୍। ପଥରଖମ୍ବ ଗାଁ ନିକଟ ରାସ୍ତା ଉପରେ ଟ୍ରକ୍ଟି ଛିଡ଼ା ହୋଇଥିବା ବେଳେ ପଛପଟୁ ଆଉ ଏକ ଟ୍ରକ୍ ଆସି ଧକ୍କା ଦେଇଥିଲା। ବାଲେଶ୍ୱର ମହିଳା ମହାବିଦ୍ୟାଳୟରେ ଫାଇନ୍ ଆଦାୟକୁ ବିରୋଧ। ଉପସ୍ଥାପନ କମ୍ ଥିବା କାରଣରୁ କଲେଜ କର୍ତ୍ତୃପକ୍ଷ 500 ଟଙ୍କା ଜୋରିମାନା ଆଦାୟ କରୁଛନ୍ତି, ଯାହାକୁ ଛାତ୍ରୀମାନେ ବିରୋଧ କରିବା ସହିତ କଲେଜରେ ଉତ୍ତେଜନା ପ୍ରକାଶ ପାଇଛି। ରାଜଧାନୀ ଗାଡ଼କଣରୁ ଡମ୍ପିଂୟାର୍ଡ ଉଠାଇବା ପାଇଁ ଦାବି କରିଛି ସିପିଆଇ। କେଳୁଚରଣ ପାର୍କ ନିକଟରୁ ଏକ ଶୋଭାଯାତ୍ରା ବାହାରି ଡମ୍ପିଂୟାର୍ଡ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଖୁବ୍ ଶୀଘ୍ର ଏହାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ମଦଭାଟି ଉଚ୍ଛେଦ ସାଙ୍ଗକୁ ବେଆଇନ ମଦ ଦୋକାନ ବନ୍ଦ କରିବା ଦାବିରେ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ମଙ୍ଗସପୁର ଗାଁର ଶତାଧିକ ମହିଳା ସୁନ୍ଦରଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ପଞ୍ଚାୟତଠୁ ନେଇ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ନ ଶୁଣିବାରୁ ଏସ୍ପି ଅଫିସ୍ ଘେରାଉ କରିଛନ୍ତି ମହିଳା। ଯାଜପୁର ମିଶନ ଶକ୍ତି ଭବନ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନୀ ସଂକ୍ରାନ୍ତରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଗାମୀ ସାଧାରଣ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ନେଇ ଏହି ତାଲିମ ଶିବିରରେ ଆଲୋଚନା କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ରଙ୍କ ସମେତ ବହୁ ପଦାଧିକାରୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ଯୋଜନାର ଶିଳାନ୍ୟାସ ସହିତ ନବନିର୍ମିତ ବସ୍ଷ୍ଟାଣ୍ଡର ଲୋକାର୍ପଣ କରାଯାଇଛି। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଲୋକାର୍ପଣ କରିଛନ୍ତି। ଏଥିସହିତ ପ୍ରାୟ 70 କୋଟି ଟଙ୍କାର ସୁଉଚ୍ଚ ସେତୁର ଶିଳାନ୍ୟାସ କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେଉଳାଠାରେ ମିଶନ ଶକ୍ତି ୱାର୍ଡ ସେଡ୍ ଉଦ୍ଘାଟିତ ହୋଇଯାଇଛି। ଏହା ସହିତ ଶତାଧିକ ହିତାଧିକାରୀଙ୍କୁ BSKY ନବୀନ କାର୍ଡ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଭୋଗରାଇ ବିଧାୟକ ଅନନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ରାଇରଙ୍ଗପୁରରେ ରୁଙ୍ଗଟା ମେଟାଲ୍ସର ଶିଳ୍ପ କାରଖାନା ବିରୋଧରେ 3 ଗ୍ରାମବାସୀଙ୍କ ବିଶାଳ ଶୋଭାଯାତ୍ରା। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା ନିର୍ବାଚନ ପାଇଁ ପୋଲିଂ ଅଧିକାରୀ ଏବଂ ପ୍ରିଜାଇଡିଂ ଅଧିକାରୀଙ୍କୁ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ମହାବିଦ୍ୟାଳୟର 8 କକ୍ଷରେ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୋଲିଂ ଅଧିକାରୀମାନେ କିପରି ବ୍ୟବସ୍ଥିତ ଭାବରେ କାର୍ଯ୍ୟ କରିବେ ସେ ନେଇ ତାଲିମ ଦିଆଯାଇଛି। କୁଜଙ୍ଗ ସୂଚନା ଭବନଠାରେ ସାଧନା ଫାଉଣ୍ଡେସନ ପକ୍ଷରୁ ନାରୀମାନଙ୍କର ଆର୍ଥିକ ଉନ୍ନତି ଏବଂ ସାମାଜିକ ନିରାପତ୍ତା ନେଇ ଏକ ଏକଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସାଧନା ଫାଉଣ୍ଡେସନର ସମ୍ପାଦିକା ସୁଜାତା ମହାପାତ୍ର ଯୋଗ ଦେଇଥିବା ବେଳେ କୁଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ମହିଳା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦେବଗଡ଼ ରାଷ୍ଟ୍ରୀୟ କଳାମଞ୍ଚ ପକ୍ଷରୁ ସ୍ଥାନୀୟ ସଂସ୍କୃତି ଭବନଠାରେ ପ୍ରତିଭା ସଂଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ମୃଦୁଲା ଠାକୁର ପ୍ରଧାନ ଯୋଗ ଦେଇଥିବା ବେଳେ ଜିଲ୍ଲାର ବିଭିନ୍ନ କଲେଜର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ପ୍ରତିଭା ସଂଗମ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଇନପୁଟ ସବସିଡି ଏବଂ ବୀମା ଟଙ୍କା ପ୍ରଦାନ ଦାବିରେ ତେଜିଲା ଚାଷୀ ଆନ୍ଦୋଳନ। ବରଗଡ଼ ମୁଖ୍ୟ କୃଷି ବିଭାଗ କାର୍ଯ୍ୟାଳୟରେ ତାଲା ମାରିଲେ ଚାଷୀ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଭେଟି ଆଲୋଚନା କରିଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ବେଦାନ୍ତ ମାଇନିଂ ପକ୍ଷରୁ ଆରମ୍ଭ ହୋଇଛି ପ୍ରୋଜେକ୍ଟ ପଞ୍ଚି ସ୍ୱପ୍ନ କି ଉଡ଼ାନ। ଏଥିରେ ଅଧାରୁ ପାଠ ଛାଡ଼ିଥିବା ଛାତ୍ରୀମାନଙ୍କୁ ଚିହ୍ନଟ କରି ପୁଣି ଥରେ ଉଚ୍ଚଶିକ୍ଷା ଆରମ୍ଭ କରିବା ପାଇଁ ଆର୍ଥିକ ସହାୟତା ସହିତ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯାଉଛି। ବେଦାନ୍ତର ଜାମକାନି କୋଇଲା ଖଣି ଅଞ୍ଚଳର ଏପରି 17 ଛାତ୍ରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ବୋଲଗଡ଼କୁ ସରକାର ଏନ୍ଏସ୍ସି ମାନ୍ୟତା ଦେବା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ। ଏନ୍ଏସ୍ସି ମାନ୍ୟତା ଦାବିରେ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେଇ ଆସିଥିଲେ କ୍ରିୟାନୁଷ୍ଠାନ କମିଟି। ଶେଷରେ ବୋଲଗଡ଼ବାସୀଙ୍କ କଥା ଶୁଣିଛନ୍ତି ରାଜ୍ୟ ସରକାର। ଭାରତୀୟ କୃତ୍ରିମ ଅଙ୍ଗ ନିର୍ମାଣ ନିଗମ ପକ୍ଷରୁ ଜିଲ୍ଲା ପ୍ରଶାସନ ସହଯୋଗରେ ସ୍ଥାନୀୟ ଟାଉନ୍ ହଲ୍ଠାରେ ସାମାଜିକ ଅଧିକାରିତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସାଧାରଣ ଜୀବନ ବିତାଇବାକୁ ପ୍ରତିଟି ଜନସାଧାରଣ ସହଯୋଗ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ କରାଯାଇଛି।
जाजपुर जिला धर्मशाला निर्वाचन मंडली में शक्ति प्रदर्शन करिसंती पूर्वतन जिला परिषद सदस्य तथा युव बिजेडी नेता सतीश देशवाल जारका पंडुआ मौजार शोभायात्रा रे बाहरी धर्मशाला तहसील सम्मुख में विक्षोभ प्रदर्शन करने सहित आसंता निर्वाचन में मैदान को ओल्लाइबे बोली कहिसंती।